ପିଲାମାନେ, କାଲି ଆମେ ପଢ଼ିଥିଲେ ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ ଏବଂ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଇତ୍ୟାଦି ଉପାଦାନ ଅଛି ବୋଲି। ଆଜି ଆମେ ପରୀକ୍ଷା କରିକି ଦେଖିବା ସେଗୁଡ଼ିକ ଯେ ପ୍ରକୃତରେ ବାୟୁରେ ଜଳୀୟ ବାଷ୍ପ ଅଛି ଏବଂ ବାୟୁରେ ଅଙ୍ଗାରକାମ୍ଳ ଅଛି। ଏହି ପରୀକ୍ଷାଟି ସରିଲେ ଆମେ ଅମ୍ଳଜାନର ପରୀକ୍ଷା ମଧ୍ୟ କରିବା। ତ ପ୍ରଥମେ ଦେଖିବା, କାଲି ଆମେ ପଢ଼େଇଥିଲେ ଯେ ଯଦି ଆମେ କୌଣସି ବୋତଲରେ ବା ଥଣ୍ଡା ବୋତଲ ଆଣିବା, ତାର ବାହାରେ ତାକୁ ଥୋଇଦେବା, ତାହେଲେ ତାର ବାହାର ପଟରେ ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଥଣ୍ଡାର ସଂସ୍ପର୍ଶରେ ଆସି ପାଣି ହୋଇଯିବ। ଏଇଠି ମଧ୍ୟ ଦେଖ, ପାଣି ଲାଗିଛି। ତେଣୁ ଏମିତି ପରୀକ୍ଷଣରୁ ଆମେ ଜାଣିପାରିବା ଯେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଯେତେବେଳେ ଥଣ୍ଡା ହୋଇଯାଏ ବା ଥଣ୍ଡାର ସଂସ୍ପର୍ଶରେ ଆସେ, ସେତେବେଳେ ପୁଣି ଜଳ ହୋଇଯାଏ। ଆମେ ଏଇଟା ଆଗରୁ ପଢ଼ିଥିଲେ। ତେଣୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି ବୋଲି ଆମେ ଜାଣିପାରିଲେ। ତାପରେ ବାୟୁରେ ଅଙ୍ଗାରକାମ୍ଳର ପରୀକ୍ଷଣ କରିବା ଆମେ। ସେଥିପାଇଁ ଚୂନ ପାଣି ଆଗରୁ ଗୋଳେଇକିରି ରଖିଛେ। ଏବେ ବସିଗଲାଣି ଆମର ଚୂନ ପାଣିଟା। ୟାକୁ ଆମେ କ'ଣ କରିବା? ଧୀରେ ଧୀରେ ଆଉ ଗୋଟିଏ କାଚ ଗ୍ଲାସକୁ ଉଜାଡ଼ି ଦେବା, ଯେପରି ତଳେ ରହିଥିବା ଚୂନ ଗୁଡ଼ିକ ଆ ଦେହରେ ମିଶିବ ନାହିଁ। ରହିଗଲା ଦେଖ, ଚୂନ ଗୁଡ଼ିକ ସବୁ ତଳେ ରହିଗଲା, ନାଇଁ କି? ଏବେ ଏଇ ଯେଉଁ ସଫା ପାଣି ରହିଲା, ଏହାକୁ ଆମେ ଫୁଙ୍କିବା ଷ୍ଟ୍ର କଲରରେ। ଏବେ ଏଇଟାକୁ ଏଇ ଷ୍ଟ୍ର ସାହାଯ୍ୟରେ ଟିକେ ଆମେ ଫୁଙ୍କିବା। କ'ଣ ଦେଇଥିଲା? ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣିର ସଂସ୍ପର୍ଶରେ ଆସିବ, ଚୂନ ପାଣି କିପରି ଦେଖାଯିବ? ଦୁଧିଆ ଦେଖାଯିବ। ଆମେ ଏବେ ଦେଖିବା ଆମ ଚୂନ ପାଣି ଦୁଧିଆ ଦେଖାଯାଉଛି କି ନାହିଁ। ଦେଖାଯାଉଛି? ଦୁଧିଆ ଦେଖାଗଲା, ଦେଖିପାରିଲ? ତେଣୁ ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଅଛି। ଏଇ ଗ୍ଲାସ ତିନିଟିକୁ ଆମେ ଧୋଇକି ପୁଣି ସଫା କରିକି ଆଉ ଟିକେ ପରେ ଆମେ ଅମ୍ଳଜାନର ଉପସ୍ଥିତିର ପରୀକ୍ଷା କରିବା।